କୋରାପୁଟ ନନ୍ଦପୁରର ପୁଜରିପୁଟ ଓ ସାଲିଆପାଳି ଗାଁ। ବିକାଶ ଏଠି ସାତ ସପନ। ପାଞ୍ଚଶହରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ଗାଁକୁ ନାହିଁ ରାସ୍ତାଟିଏ। ରାସ୍ତା, ପାଣି ଓ ଶିକ୍ଷା ସବୁ ମାଇଲ ମାଇଲ ଦୂରରେ। ଗାଁରେ ଆବାସ ଯୋଜନା ଲୋକଙ୍କ ପାଇଁ କେବଳ ପ୍ରତିଶ୍ରୁତି। ଝାଟିମାଟି କୁଡ଼ିଆ ତଳେ ଲୋକଙ୍କ ଜୀବନ। ହେଲେ ଏହି ନିରୀହ ଆଦିବାସୀଙ୍କ ଦୁଃଖ ଶୁଣୁଛି କିଏ? ଗାଁରେ ମୌଳିକ ସୁବିଧା ଯୋଗାଇ ଦେବାକୁ ବାରମ୍ବାର ପ୍ରଶାସନ ପାଖରେ ନେହୁରା ହୋଇଛନ୍ତି ଗ୍ରାମବାସୀ। ହେଲେ ଫଳ ଶୂନ୍ୟ। କେବଳ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଗ୍ରାମବାସୀ। ମୋର ଗାଁର ସମସ୍ୟା ଲେଖିନା କେମିତି ବୋଲେ, ଯଦି ପାଣି ପାଇଁ ବି ଅସୁବିଧା ପଡ଼ିଛନ୍ତି ଆଉ ରାସ୍ତା ପାଇଁ ବି ଅସୁବିଧା ପଡ଼ିଛନ୍ତି, ଏ ଲେଖିନା ସେମାନେ କ'ଣ ଗୋଟେ ଆମର ଗାଁର ନାଇଁ କି ଭବିଷ୍ୟତ ନାଇଁ କି କିଏ ସୁବିଧା କରିପାରିନାହାନ୍ତି। ଆଉ ଆମେ ଏତେ ଗାଁର ଭାଇମାନେ ସବୁ ସମସ୍ତେ ବାହାରିକି ସକାଳଠୁ ନାଇଁକି ସନ୍ଧ୍ୟା ଛଅଟା ବେଳେ ହେଇକି ଯାହା ସବୁ ସମସ୍ତ ଲୋକମାନେ ଆମେ ଏଇଟା ନାଇଁକି ପୁରା ଏକଜୁଟ ହୋଇକି ଆମେ କାମ କଲୁ। ଯାହା ସରପଞ୍ଚ ଡାକିଲେ ବି ଆସୁନା। ବିଡ଼ିଓକୁ ଜଣାଇଥିଲୁ, ତାପରେ ସରପଞ୍ଚକୁ ଏମିତି ଏମ୍ଏଲ୍ ମାନେ ଆସିଲେ, ଆସିଲା ବେଳେ ମିଶା କୁହାହେଇଥିଲା। ଇଲେକ୍ସନ୍ ମୁମେଣ୍ଟରେ ଅନେକ ଲୋକ କହିଛନ୍ତି ପିଚୁ ପକାଇଦେବୁ, ସବୁକିଛି ବାହାନା କରି ଭୋଟ୍ ନେବେ ଆଜ୍ଞା। ଭୋଟ୍ ନେଲା ପରେ ସେମାନେ କିଏ ଜାଣେ କେମିତି ଭୁଲିଗଲେନି କି ନାଇଁ କ'ଣ ଫାସରି ଗଲେନି କି କିଛି କହିନାହାନ୍ତି। ପ୍ରଶାସନ ନ ଶୁଣିବାରୁ ନିଜ ଖର୍ଚ୍ଚରେ ମାଟି ରାସ୍ତାଟିଏ ନିର୍ମାଣ କରିଥିଲେ ଗ୍ରାମବାସୀ। ହେଲେ ବର୍ଷା ହେବା ପରେ ତାହା ବି ଧୋଇ ହୋଇଯାଇଛି। ପାଣି ସମସ୍ୟା ନ କହିବା ଭଲ। ପାଣି ପାଇଁ ଅନେକ ଦୂରରେ ଥିବା ଚୁଆ ପାଣି ଉପରେ ଭରସା କରିଛନ୍ତି ଗ୍ରାମବାସୀ। ମୁଣ୍ଡରେ ମାଠିଆ ଗରା ଧରି ମାଇଲ ମାଇଲ ଦୂରକୁ ଚାଲିବାକୁ ପଡ଼ୁଛି ମହିଳାଙ୍କୁ। ଯେଉଁଠି ରାସ୍ତା ପାଣି ଭଳି ସୁବିଧା ନାହିଁ ସେଇଠି ଶିକ୍ଷା ବ୍ୟବସ୍ଥା ନ କହିବା ଭଲ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ହେଲେ ପିଲାଙ୍କୁ ପାଠ ପଢ଼ିବାର ସୁଯୋଗ ମିଳୁନି। ଗୋଲା ପାଣି ଖାଇଟା ନେଇ ଭୁଜାତ ନେଇ ଦେଲେ ଖାଇଲାଇନି ଆର ମଣିଷ ମନ। ଆମର ଆନ୍ଧ୍ର ବାଟି ଏମିତି ନାହିଁ, ଗୋର ଗୋର ଟେଙ୍କି ବସାଇଲାଇନି। ସରପଞ୍ଚ ମନ ମମିଆର ମନ ଆଛ ଅଛି ନା, ଭୋଟ ନେବା ବେଲେ ସେ ଲଗେ କଲାଇନି। ଭୋଟ ସାରିଗଲେ ଆର ନାଇବେ ଆମକେ ଆର ଟେଙ୍କି ବସ ବୋଲେ ନାଇଁ, ଆମକେ ଦରକାର ନାଇଁ ତମର ସାଇ ବୋଲି କହିଲାଇନି ଆଜ୍ଞା। ଆମ ଗାଁରେ ତ ଅସୁବିଧା, ଏ ଗୋଳା ପାଣି ଏକା ପିଉଛୁ ଆମେ। ଗୋଳା ଆଉ ମୋଳା ଆସିକରି ଯେତେ ନାଳ ବର୍ତ୍ତି ପାଣି ଆଇଲେ ସେ ଚୁଆଁ ବସଳି ଯାଉଛି, ତାପରେ ଆମେ ଛିଞ୍ଚା ଛିଞ୍ଚି କରିକି ସେଇଠୁ ଗୋଳା ପାଣି ନେଇକରି ଖାଉଛୁ। ଅଶ ଘର ଲୋକ ପାଣି ଦିଆହେଲା ଆଉ ବାକି ଅଶେ ଘର ଲୋକ ଦିଆହେଇ ନାହିଁ, ଆମେ କ'ଣ ମଣିଷ ନାହୁ କି ତାଙ୍କ ପାଖରେ? ଆମେ କ'ଣ ତାଙ୍କ ଆଖିରେ ଦେଖାଯାଉନୁ କି? କେବେ ଦୂର ହେବ ଏହି ଆଦିବାସୀ ଅଧ୍ୟୁଷିତ ଦୁଇ ଗାଁର ସମସ୍ୟା? କେବେ ମିଳିବ ଲୋକଙ୍କୁ ସୁବିଧା? କୋରାପୁଟ ନନ୍ଦପୁରରୁ ହରେଶ ଖିଲାରଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।